Hello student, welcome to my YouTube channel Khushi Edu Classes. ଆଜି ଆମେ ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସତ୍ୱବିଧି ଆଲୋଚନା କରିବାକୁ ଯାଉଛୁ। ବିଗତ କ୍ଲାସ୍ରେ ଣତ୍ୱବିଧି ବିଷୟରେ ପଢ଼ିଥିଲୁ। ଆଜି ଆମେ ସତ୍ୱବିଧି ବିଷୟରେ ପଢ଼ିବା, ଯାହା ପରୀକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀ ଗଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସତ୍ୱବିଧିରୁ ଯାହା ପ୍ରଶ୍ନ ଆସିବ ଆମେ ତାହାକୁ ନିଶ୍ଚିତ କରିପାରିବା ଓ ପ୍ରଶ୍ନ ଦେଖୁ ଦେଖୁ ଉତ୍ତର କରିବା। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସ ଆମେ ସତ୍ୱବିଧି ବିଷୟରେ ପଢ଼ିବା। ସତ୍ୱବିଧି କାହାକୁ କୁହାଯାଏ? ପଦ ମଧ୍ୟରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ସତ୍ୱବିଧି କୁହାଯାଏ। ଯେମିତି ଓ ପରେ ବା ଆ ପରେ ବା ଆ ପରେ ଦନ୍ତେଶର ଦନ୍ତେଶ ହୁଏ। ଯେମିତି ପ୍ରସାଦ, ପ୍ରସାଦର ପ ର ଅ ପ୍ର ସ ଆ ସା ଦ ଅ ଦ ଦ ପ୍ରସାଦ। ପ୍ରସାଦର କେମିତି ଓ ପରେ, ଓ ପରେ ଦନ୍ତେଶ ଥିବାରୁ, ଓ ପରେ ଦନ୍ତେଶ ଥିବାରୁ ଦନ୍ତେଶ ହେଲା, ଯେମିତି ପ୍ରସାଦ ହେଲା। ସେମିତି ଭାସ ଭାସମାନ, ଭାସମାନ, ଭାସମାନ ଭ ଆ ସ ଓ ମ ଆ ଦନ୍ତେନ ଓ ଭାସମାନ। ଭାସମାନର ଦନ୍ତେଶ ଆ ପରେ ଦନ୍ତେଶ ଥିବାରୁ, ଆ ପରେ ଦନ୍ତେଶ ଥିବାରୁ ଦନ୍ତେଶ ହେଲା। ସେମିତି ହର୍ଷଇ ଦୀର୍ଘଇ, ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘଉ ଏ ଐ ଔ ପରେ ମୂର୍ଦ୍ଧନ୍ୟର ମୂର୍ଦ୍ଧନ୍ୟ ହୋଇଥାଏ। ଯେମିତି ନିଷାଦ, ନି ଦନ୍ତେନ ପ୍ଲସ୍ ହର୍ଷଇ, ନି ମୂର୍ଦ୍ଧନ୍ୟ ପ୍ଲସ୍ ଆ ସା ଦ ପ୍ଲସ୍ ଅ, ନିଷାଦ। ନିଷାଦର ପରେ ମୂର୍ଦ୍ଧନ୍ୟର ହର୍ଷଇ ପରେ ମୂର୍ଦ୍ଧନ୍ୟର ମୂର୍ଦ୍ଧନ୍ୟ ହେଲା। ସେମିତି ଜିଗିସା, ଜିଗିସାରେ ବର୍ଗେଜ ହର୍ଷଇ ଜି ଗ ଦୀର୍ଘଇ ଗି ସ ଆ, ଜିଗିସା। ଜିଗିସାରେ ଯେମିତି ଦୀର୍ଘଇ ପରେ, ଦୀର୍ଘଇ ପରେ ମୂର୍ଦ୍ଧନ୍ୟ ଥିବାରୁ, ଦୀର୍ଘଇ ପରେ ମୂର୍ଦ୍ଧନ୍ୟ ହେବାରୁ ମୂର୍ଦ୍ଧନ୍ୟ ହେଲା। କ ବର୍ଗ ଏବଂ ରକାର ପରବର୍ତ୍ତୀ ସକାରର ମୂର୍ଦ୍ଧନ୍ୟ ହୁଏ। ଯେମିତି ଚିକିତ୍ସା, ଚ ହର୍ଷଇ ଚି କ ଦୀର୍ଘଇ କି ର ସ ଆ, ଚିକିତ୍ସା ହେଲା। ଚିକିତ୍ସାରେ ରର, ରର ପରବର୍ତ୍ତୀ ରର ପର, ରର ପର ସର ମୂର୍ଦ୍ଧନ୍ୟ ହୋଇଅଛି, ରର ପର ସ ର ମୂର୍ଦ୍ଧନ୍ୟ ହେଲା। ସେମିତି ଉତ୍କର୍ଷ, ଉତ୍କର୍ଷ ଉତ୍ ଉ ଯୁକ୍ତ ତ ଯୁକ୍ତ କ ଯୁକ୍ତ ଅ ଯୁକ୍ତ ର ଯୁକ୍ତ ସ ଯୁକ୍ତ ଅ, ନା ନାଇଁ ର ପରେ ସର, ର ପରେ ସର ମୂର୍ଦ୍ଧନ୍ୟ ହୁଏ। ଯେମିତି ର ପରେ ସ, ର ପରେ ସ ର କେମିତି କ'ଣ ହେଲା? ମୂର୍ଦ୍ଧନ୍ୟ ହେଲା। ସେହିପରି ବିସର୍ଗ ସନ୍ଧିଜାତ ମୂର୍ଦ୍ଧନ୍ୟ ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ। ଯେମିତି ଯଥା ଆବିଷ୍କାର, ଆବିଷ୍କାର ଆବି ଯୁକ୍ତ କାର, ଆବିଷ୍କାର ବିସର୍ଗ ବା ହର୍ଷଇ ପରେ ଥିବା ବିସର୍ଗ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ। ଯଥା ଆବିଷ୍କାର। କାର, ଆବି ଯୁକ୍ତ କାର, ଆବିଷ୍କାର। ବିସର୍ଗ ହର୍ଷଇ ପରେ ଥିବାରୁ ଦନ୍ତେଶର ମୂର୍ଦ୍ଧନ୍ୟ ହୋଇଛି। ଉଦାହରଣ ନିଷ୍ଫଳ, ନିଃ ଯୁକ୍ତ ଫଳ, ନିଷ୍ଫଳ। ନିଷ୍ପାପ, ନି ଯୁକ୍ତ ପାପ, ନିଷ୍ପାପ। ଚତୁଷ୍ପଦ, ଚତୁ ଚତୁ ଯୁକ୍ତ ପଦ, ଚତୁଷ୍ପଦ। ଧନୁ ପାଣି, ଧନୁଷ୍ ଯୁକ୍ତ ପାଣି, ଧନୁ ପାଣି। ବହିଷ୍କୃତ, ବହି ଯୁକ୍ତ କୃତ, ବହିଷ୍କୃତ। ସେହିପରି ସାତ ପ୍ରତ୍ୟୟ ଯୁକ୍ତ ହେଲେ ସ୍ୱର ମୂର୍ଦ୍ଧନ୍ୟ ହେବ ନାହିଁ। ଯଥା ଅଗ୍ନିସାତ, ଧୂଳିସାତ। କେତେକ ସ୍ଥଳରେ ସ୍ୱତ୍ତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ଉଦାହରଣ ଅନୁସରଣ, ବିସ୍ଫୋରଣ, ବିସର୍ଗ, ବିସ୍ତାର, ଅନୁସନ୍ଧାନ। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୋଇଥାଏ। ଯେମିତି ଆଷାଢ଼, ତୋଷ, ବିଷ, ଭାଷା, ମେଷ, ଚାଷ। ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୋଇଥାଏ। ସେଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ଏହି ଧରଣର କେତୋଟି ଶବ୍ଦ ହୋଇଛି, ଯଥା ନୋଟିସ, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ଏହି ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ଦନ୍ତେନ ଓ ନ ଟ ଇ ଟି ସ, ନୋଟିସ। ନୋଟିସରେ କ'ଣ ହର୍ଷଇ ପରେ ଦନ୍ତେଶ ଥିବାରୁ ଏଠି ମୂର୍ଦ୍ଧନ୍ୟ ହେବା କଥା, କିନ୍ତୁ ଏ ବୈଦେଶିକ ଶବ୍ଦ ହୋଇଥିବାରୁ ଏ ଜାଗାରେ ଦନ୍ତେଶ୍ୱରର ମୂର୍ଦ୍ଧନ୍ୟ ହେଲା ନାହିଁ, ଦନ୍ତେଶ ହିଁ ଦନ୍ତେଶ ରହିଲା। ସେଇଭଳିଆ ବକ୍ସିସ୍, ବ ଅ ବ କ ସ କ ସ ଇ ସି ସ, ବକ୍ସିସ। ବକ୍ସିସ ହର୍ଷଇ ପରେ ଦନ୍ତେଶ ଥିବାରୁ ଦନ୍ତେଶ ହିଁ ଦନ୍ତେଶ ହେଲା, ମୂର୍ଦ୍ଧନ୍ୟ ହେଲା ନାହିଁ। କାହିଁକି? କାହିଁକି ନା ଇଏ ବୈଦେଶିକ ଶବ୍ଦ ହେଇଥିବାରୁ। ପୂର୍ବ ନିୟମ ଅନୁଯାୟୀ, ପୂର୍ବ ନିୟମ ଅନୁଯାୟୀ ଏଠାରେ ମୂର୍ଦ୍ଧନ୍ୟ ହେବା କଥା, କିନ୍ତୁ ବୈଦେଶିକ ଶବ୍ଦ ହେଇଥିବାରୁ ଏଠାରେ କ'ଣ ନା ମୂର୍ଦ୍ଧନ୍ୟ ହେଲା ନାହିଁ। କିନ୍ତୁ ଏଗୁଡ଼ିକ ବୈଦିକ ଶବ୍ଦ ହେଇଥିବାରୁ ଏଠାରେ ସ୍ୱତ୍ତ୍ୱବିଧି ଲାଗୁ ନ ହୋଇ ସ ହୋଇଛି। ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ସ୍ୱର ମୂର୍ଦ୍ଧନ୍ୟ ହୁଏ ନାହିଁ। ଯଥା ନୋଟିସ, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି। ଆଜି ଆମେ ଏଇ ଭିଡ଼ିଓରେ ସ୍ୱତ୍ତ୍ୱବିଧି ବିଷୟରେ ପଢ଼ିଲୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ।